ୱାଇଲ୍ଡ ଆନିମଲ୍ ଆଣ୍ଡ ଦେୟାର ବେବି ନେମ୍ସ ଅର୍ଥ ଜଙ୍ଗଲୀ ପଶୁ ଏବଂ ସେମାନଙ୍କ ଛୁଆମାନଙ୍କର ନାଁ। ଆମେ ବେଳେବେଳେ ନନ୍ଦନକାନନ ବୁଲିବାକୁ ଯାଉ, ସେଠି ଆମେ ବହୁତ ଜଙ୍ଗଲୀ ପଶୁମାନଙ୍କୁ ଦେଖୁ, ପକ୍ଷୀମାନଙ୍କୁ ମଧ୍ୟ ଦେଖୁ ଏବଂ ସେମାନଙ୍କ ସାଥିରେ ସେମାନଙ୍କ ଛୁଆମାନେ ମଧ୍ୟ ଥାଆନ୍ତି। ଆମେ ସେତେବେଳେ ସବୁ ଛୁଆମାନଙ୍କୁ ଆମେ ସେମାନଙ୍କର ନାଁ ହିସାବରେ ଡାକୁ, ଯେମିତିକି ବାଘ ଛୁଆ, ହାତୀ ଛୁଆ, ସିଂହ ଛୁଆ, ହରିଣ ଛୁଆ ଡାକିଥାଉ। କିନ୍ତୁ ଆକ୍ଚୁଆଲି ସେମାନଙ୍କର ଇଂଲିଶରେ ନାଁଟା କ'ଣ ଆଜି ଆମେ ଏଇ ଭିଡ଼ିଓରେ ଭଲ ଭାବରେ ପଢ଼ିବା। ତ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ବହୁମାତ୍ରା ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ଦେଖାନ୍ତୁ, ସୋ ଦ୍ୟାଟ୍ ସେମାନେ ମଧ୍ୟ ଠିକ୍ସେ ଜାଣିପାରିବେ ଯେ କେଉଁ ପଶୁର ଛୁଆର ନାଁ କ'ଣ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବିୟର, ବିୟର ଭାଲୁ, ତା ଛୁଆ ନାଁ ହେଉଛି ସିୟୁବି କବ୍। ଡିଅର, ଡିଅର ହରିଣ, ତା ଛୁଆ ନାଁ ହେଉଛି ଫନ୍, FAWN ଫନ୍ ବା ହରିଣ ଛୁଆ। ଟାଇଗର, TIGR ଟାଇଗର ବାଘ, ତା ଛୁଆ ନାଁ ହେଉଛି ସିୟୁବି କବ୍। ଲାୟନ, LION ଲାୟନ ସିଂହ, ତା ଛୁଆ ନାଁ ହେଉଛି ସିୟୁବି କବ୍। ସେମିତି ଫ୍ରଗ, FROG ଫ୍ରଗ ବେଙ୍ଗ, ତା ଛୁଆ ନାଁ ହେଉଛି ଟର୍ପଲ, TADPOL ଟର୍ପଲ। ରିଆଟ, RAT ରିଆଟ ମୂଷା, ତା ଛୁଆ ନାଁ ହେଉଛି PUP ପପ୍। ବଟରଫ୍ଲାଏ ପ୍ରଜାପତି, BUTTER FLY ବଟରଫ୍ଲାଏ, ତା ଛୁଆ ନାଁ ହେଉଛି କ୍ୟାଟରପିଲାର, CATERPILLAR କ୍ୟାଟରପିଲାର। ସେମିତି ପାଣ୍ଡା, PANDA ପାଣ୍ଡା, ତା ଛୁଆ ନାଁ ହେଉଛି ସିୟୁବି କବ୍। ଏଲିଫାଣ୍ଟ, ELEPHANT ଏଲିଫାଣ୍ଟ, ହାତୀ, ତା ଛୁଆ ନାଁ ହେଉଛି CALF କାଫ୍। ଟର୍ଟଲ, TURTLE ଟର୍ଟଲ ବା କଇଁଛ, ତା ଛୁଆ ହେଉଛି ହାଚଲିଂ, HATCHLING ହାଚଲିଂ। ଜେବ୍ରା, JDBR ଜେବ୍ରା, ତା ଛୁଆ ନାଁ ହେଉଛି ଫଲ୍, FOL ଫଲ୍। କ୍ୟାମେଲ, CAMEL କ୍ୟାମେଲ ବା ଓଟ, ତା ଛୁଆ ନାଁ ହେଉଛି କାଫ୍, CLF କାଫ୍। ପିକକ୍, PEACOCK ପିକକ୍ ମୟୂର, ତା ଛୁଆ ନାଁ ହେଉଛି ପିଚିକ୍, PEACHICK। ସ୍ନେକ୍, SNAKE ସ୍ନେକ୍ ସାପ, ତା ଛୁଆ ନାଁ ହେଉଛି ସ୍ନେକଲେଟ୍, SNAKELET। ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟିକି ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଦେଖାନ୍ତୁ, ସୋ ଦ୍ୟାଟ୍ ସେମାନେ ମଧ୍ୟ ଜାଣିପାରିବେ ଯେ ପଶୁମାନଙ୍କର ଛୁଆମାନଙ୍କର ନାଁଟି କ'ଣ। ତେଣୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ବହୁମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।